ଅର୍ପଣ ବେଳେ ପତିହରା ପ୍ରତିଯୋଗିତା ପୋଷ୍ଟରରେ ଦୀପାଳୀ ବନାମ ଅଳକା। ପୂଜା ପୂର୍ବରୁ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ସହରର ବିଭିନ୍ନ ସ୍ଥାନରେ ଲାଗିଛି ଝାରସୁଗୁଡ଼ା ବିଧାୟିକା ଦୀପାଳୀ ଦାସ ଓ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ପୋଷ୍ଟର। ଦଶହରା ଉତ୍ସବ ସମିତି ପକ୍ଷରୁ ଅଳକା ମହାନ୍ତିଙ୍କ ପୋଷ୍ଟର ମରାଯାଇଥିବା ବେଳେ ମାରୱାଡ଼ି ଯୁବମଞ୍ଚ ଝାରସୁଗୁଡ଼ା ପକ୍ଷରୁ ବିଧାୟିକା ଦୀପାଳୀ ଦାସ ଓ ଭାଇ ବିଶାଳ ଦାସଙ୍କ ପୋଷ୍ଟର ମରାଯାଇଛି। ଏହି ପୋଷ୍ଟରରେ କେହି କାହା ବିରୋଧରେ କିଛି କହିନଥିଲେ ବି ଏହାକୁ ଉଭୟ ପକ୍ଷର ପତିଆରାର ପ୍ରତିଯୋଗିତା ବୋଲି କୁହାଯାଉଛି, ଯାହାକି ଝାରସୁଗୁଡ଼ା ରାଜନୀତିକୁ ସରଗରମ କରିଛି। ତେବେ ଏଭଳି କାର୍ଯ୍ୟ ସମ୍ପର୍କକୁ ଖରାପ କରିବ ବୋଲି ଆଶଙ୍କା କରିଛନ୍ତି ବିଜେଡି ନେତା। ଝାରସୁଗୁଡ଼ା ବିଜେଡି ପୁରା ଏକ ହେଇକରି ରହିଛି, କିନ୍ତୁ କିଛି କର୍ମୀ ଏବଂ ସମର୍ଥକ ବିଜୁ ଜନତା ଦଳର ବିଭିନ୍ନ ନାଁରେ ନେଇକରି ସେମାନେ ଏହି ପ୍ରକାର ପରିସ୍ଥିତି ସୃଷ୍ଟି କରିଥାଇ ପାରନ୍ତି। ଏହା ନିଶ୍ଚୟ ସୁଧୁରିଯିବ ଏବଂ ଜିଲ୍ଲା ପ୍ରଶାସନକୁ ବିଶେଷ କରି କଲେକ୍ଟର ମ୍ୟାଡ଼ାମଙ୍କୁ ଏବଂ ଏସ୍ପି ଝାରସୁଗୁଡ଼ାଙ୍କୁ ମୁଁ ଅନୁରୋଧ କରିଛି ଆଜି ସକାଳେ ମଧ୍ୟ 10:30 ଏବଂ ଏହା ଉପରେ ବିଶେଷ ନଜର ରଖିବା ପାଇଁ। ପୂର୍ବରୁ ଦୁଇ ଦିବଂଗତ ବିଧାୟକ ନବ ଦାସ ଓ କିଶୋର ମହାନ୍ତି ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆଉ ଉଭୟଙ୍କ ଦେହାନ୍ତ ପରେ ଅନୁମାନ କରାଯାଉଥିଲା ଏହି ପ୍ରତିଦ୍ୱନ୍ଦ୍ୱିତା ଶେଷ ହୋଇଛି। କିନ୍ତୁ ଏବେ ଝାରସୁଗୁଡ଼ାରେ ଉଭୟ ପରିବାର ସକ୍ରିୟ ରହିବା ଆଲୋଚନାର ପ୍ରସଙ୍ଗ ପାଲଟିଛି। ତେବେ ବିଜେଡ଼ିରେ କୌଣସି କନ୍ଦଳ ନଥିବା କହିଛନ୍ତି ବିଜେଡ଼ି ଜିଲ୍ଲା ସଭାପତି। ମୁଁ ଚେଷ୍ଟା କରିବି, ମୋ ନଜରକୁ ଆସିଲେ ମୁଁ ତାକୁ ଆପସ ଆଲୋଚନା କରି କ'ଣ ହେଇଛି ନ ହେଇଛି ବୁଝିଲା ପରେ ମୁଁ ଆପଣଙ୍କୁ ଯାଇ ତଥ୍ୟ ଦେଇପାରିବି। ବର୍ତ୍ତମାନ ଯଦି କଥା ଆସିଲା ପୋଷ୍ଟର କଥା, ମୁଁ ମଧ୍ୟ ସେଆଡ଼ୁ ନଜର ପକାଇ ନେଇ ପୋଷ୍ଟର କେଉଁଠି ଲାଗିଛି ମୁଁ ଚେଷ୍ଟା କରିବି। ଗୋଟେ ଦିନ ଭିତରେ ମୁଁ ତାକୁ ଇନକ୍ୱାରି କରିବି ଆଉ ସେ କଥା ଯଦି ମୋ ନଜରକୁ ଆସିଲା ସେଭଳି କିଛି ତାହେଲେ ଆମେ ଆପସ ବସି ଆଲୋଚନା କରୁ। ସେଭଳି କିଛି ଆମ ବିଜେଡ଼ି ଭିତରେ ସେମିତି କିଛି ହେବ ନାହିଁ ବୋଲି ମୋର ଆଶା। ଆଗକୁ ବିଧାନସଭା ନିର୍ବାଚନ ଆସୁଛି, ଏପରି ସ୍ଥିତିରେ ଜିଲ୍ଲାର ଦୁଇ ବରିଷ୍ଠ ନେତାଙ୍କ ଅନୁପସ୍ଥିତିରେ ତାଙ୍କ ଉତ୍ତରାଧିକାରୀ ରାଜନୀତିରେ ସକ୍ରିୟ ହେବା ଓ ପୋଷ୍ଟରରେ ଲଢ଼େଇ କରିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ।